ଆସନ୍ତୁ ସାଙ୍ଗମାନେ ଯିବା ଏବେ ମହନ୍ତ ମନ୍ଦିର ଭିତରକୁ। ମହନ୍ତ ମନ୍ଦିରଟି କେତେ ସୁନ୍ଦର ଭାବରେ ଦେଖନ୍ତୁ ହେଇଛି। ତାର ସାମ୍ନାରେ ଛୁଆମାନେ ଦେଖନ୍ତୁ ଖେଳୁଥିବେ, କେତେ ବଢିଆ ଭାବରେ ହେଇଛି ମହନ୍ତ ମନ୍ଦିର। ପୁରା ବାହାଘର ପାଇଁ ପୁରା ଲୋକ ଭିଡ଼। ମାନେ ପାଦ ପକେଇବା ପାଇଁ ବି ଜାଗା ନାହିଁ ମନ୍ଦିର ଭିତରେ। ଦେଖିପାରୁଥିବେ କେ ମାତ୍ରାରେ ଭିଡ଼ ହୋଇଯାଇଛି। ଦେଖିପାରୁଥିବେ ଲୋକ ପୁରା ପୁଳା ପୁଳା ହେଇକି ବାହାରୁଛନ୍ତି। ଦେଖିବେ ଏବେ ବର କନ୍ୟା ବି ଆସୁଛନ୍ତି ପୁରା ଦୁଆର ସାମ୍ନାରେ। ଦେଖିବେ ପୁରା ଭର୍ତ୍ତି ବର କନ୍ୟା ସହିତ ବରଯାତ୍ରୀ। ଏବେ ମହନ୍ତ ମନ୍ଦିର ଭିତର ଆଡ଼କୁ ଆମେ ଏବେ ପ୍ରବେଶ କରିବୁ। ଦେଖିପାରୁଥିବେ ବର କନ୍ୟା ଆସିସାରିଲେ ଆମେ ଏବେ ଭିତରକୁ ଯିବୁ। ମହନ୍ତର ମନ୍ଦିର ଭିତରଟା ଦେଖନ୍ତୁ କେତେ ବଢ଼ିଆ ଭାବରେ ହେଇଛି। ତା ଦ୍ୱାରଟା ଦେଖିପାରୁଥିବେ, ତାର ଏଣ୍ଟ୍ରାନ୍ସଟା କେତେ ବଢ଼ିଆ ହେଇଛି।